ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ନ୍ୟୁଜ୍ ରହିଛି ସେଇଟା ରହିଛି ରେଲୱେ ଉପରେ। ତ ରେଲୱେରେ ଏବେ ପାଖାପାଖି 2000 ଅଧିକ ଚାକିରି ଅଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେଇ ରେଲୱେରେ ଜବ୍ କରିବା ପାଇଁ, କିମ୍ବା ଆପଣ ଜାଣିଛନ୍ତି କେଉଁ ଲୋକଙ୍କୁ, ଆଖପାଖ ରିଲେଟିଭ୍ସ ହୁଅନ୍ତୁ କିମ୍ବା ସାଙ୍ଗ ହୁଅନ୍ତୁ, ଯେଉଁମାନେ ଚାହୁଁଛନ୍ତି ରେଲୱେରେ ଜବ୍ କରିବା ପାଇଁ, ଲେଟ୍ ନ କରିକି ତାଙ୍କ ସହିତ ଭିଡ଼ିଓ ଆଗ ସେୟାର କରିନିଅନ୍ତୁ ଏବଂ ଭିଡ଼ିଓକୁ ନିଜେ ମଧ୍ୟ ଦେଖିଥାନ୍ତୁ। କାରଣ ଏଥିରେ ଆମେ କହିବାକୁ ଯାଉଛୁ କି କେଉଁଭଳି ଭାବରେ ଆପଣ ଆବେଦନ କରିପାରିବେ, କେଉଁଭଳି ଭାବରେ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି ଯେଉଁଟା ରହିଲେ ହିଁ ଆପଣମାନେ ଆବେଦନ କରିପାରିବେ, ଆଜିର ଭିଡ଼ିଓରେ ଆମେ ଜାଣିବା। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି ଏବଂ ଏଇଭଳିଆ ଭିଡ଼ିଓଜ୍ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଭୁଲନ୍ତୁ ନାହିଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଏବଂ ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଆସିବ ସାଙ୍ଗେ ସାଙ୍ଗେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଆପଣଙ୍କ ଫୋନ୍ ଏବଂ ଯେଉଁଭଳିଆ ନ୍ୟୁଜ୍ ଗୁଡ଼ିକ ଅତ୍ୟନ୍ତ ଆବଶ୍ୟକ ସେସବୁ ଜିନିଷ ଆପଣ ଲେଟ୍ କରିବେନି ଦେଖିବାରେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଭାରତୀୟ ରେଳବାଇରେ ଜବ୍ କରିବାର ସ୍ୱପ୍ନ ଦେଖୁଥିବା ଲୋକମାନଙ୍କ ପାଇଁ ଏହା ରହୁଛି ଏକ ବହୁତ ବଡ଼ ଖୁସି ଖବର, ତା ସହିତ ଗୋଟିଏ ଗୋଲ୍ଡେନ୍ ଅପରଚ୍ୟୁନିଟି। ତ ଦର୍ଶକ ବନ୍ଧୁ, ରେଲୱେ RIB 2029 ଖାଲି ଥିବା ପଦ ଭର୍ତ୍ତି ପାଇଁ ବିଜ୍ଞାପନ ବାହାରିଛି। ଏହି ପଦ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଗଲାଣି। ଆବେଦନ କରିବାର ଶେଷ ତାରିଖ ରହିଛି 2019 December 8 ଯାଏଁ। ଏଥିପାଇଁ 10ମ ଶ୍ରେଣୀ ପାସ୍ କରିଥିବା ଦରକାର ଲୋକ ଏବଂ ତା ସହିତ ITI ମଧ୍ୟ ପାସ୍ କରିଥିବା ଲୋକ ହିଁ ପ୍ରାର୍ଥୀ ଆବେଦନ କରିପାରିବେ। ଯଦି ଆପଣମାନେ ବି ଏହି ପଦ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଜାଣିବାକୁ ଚାହୁଁଛନ୍ତି କି କ'ଣ କ'ଣ କ୍ରାଇଟେରିଆ ରହିଛି ଫୁଲଫିଲ୍ କରିବା ପାଇଁ ଏହି ପଦ ପାଇଁ, ତାହେଲେ ଶୁଣନ୍ତୁ କ'ଣ କ'ଣ ରହିଛି। ପଦ ସଂଖ୍ୟା ରହିଛି 2029, ଯୋଗ୍ୟତା ଦରକାର 10ମ ଏବଂ IIT ପାସ୍ କରିଥିବା ଲୋକ, ତା ସହିତ ବୟସ ସୀମା ରହିଛି ମିନିମମ 15 ଏବଂ ସର୍ବାଧିକ ବୟସ ସୀମାରୁ SC ଏବଂ ST ପ୍ରାର୍ଥୀଙ୍କୁ 5 ଏବଂ OBC ପ୍ରାର୍ଥୀଙ୍କୁ 3 ଛାଡ଼ ଦିଆଯିବ। ଆବେଦନର ମୂଲ୍ୟ ରହିଛି ମାତ୍ର 100 ତ ଆପଣ ଆବେଦନ କେମିତି କରିବେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ RRC Jaipur.in କୁ ଯାଇକି ଆବେଦନ କରିପାରିବେ। ମୁଁ ଆଉଥରେ କହି ରଖୁଛି RRC Jaipur.in ମାନେ RRC Jaipur.in କୁ ଯାଇକି ଆପଣମାନେ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆବେଦନ କରିନିଅନ୍ତୁ। ମାତ୍ର 100 ରହିଛି, ତା ସହିତ ଯାହା ରହିଛି କ୍ରାଇଟେରିଆ ସେହି ହିସାବରେ ଯଦି ଆପଣମାନଙ୍କୁ ଲାଗୁଛି କି ଆଉ କିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି ରେଲୱେରେ ଆପ୍ଲାଏ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓ ସେମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିବାକୁ ଭୁଲିବେ ନାହିଁ, ଏ ଭିଡ଼ିଓକୁ ସେୟାର କରିଦେବେ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ ଏବଂ ଆମ ଚ୍ୟାନେଲର ଅଲଗା କିଛି ଇନଫର୍ମେଟିଭ୍ ଭିଡ଼ିଓଜ୍ ଦେଖିବା ପାଇଁ ଜମା ବି ଭୁଲିବେନି। ତଳେ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ସବୁ ଲିଙ୍କ୍ସ ମିଳିଯିବ, ତା ସହିତ ଲିଙ୍କ୍ ମିଳିଯିବ ଆମ ଫେସବୁକ୍ ଟ୍ୱିଟର ଇନଷ୍ଟାଗ୍ରାମ ଆକାଉଣ୍ଟ। ଆଜି ପାଇଁ ଏତିକି, ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡ଼ିଓଜ୍ ଦେଖିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।